Hello and welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ଭଗବତ ଗୀତାର କିଛିଟା କୋଟ୍ ସେୟାର କରିବା ପାଇଁ ଚାହୁଁଛି। ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ, ଏଇଠି ସ୍ୱର୍ଗ ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ କଲେ ନର୍କ ଯନ୍ତ୍ରଣା ସହିବାକୁ ପଡ଼ିଥାଏ। ଭଗବାନ କାହାରିକୁ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ହିଁ ଆମକୁ ଦଣ୍ଡ ଦେଇଥାଏ। ତେଣୁ ଭାବି ଚିନ୍ତିକି କର୍ମ କରନ୍ତୁ। ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ ତାଠାରେ ପରମାତ୍ମା ବାସ କରିଥାନ୍ତି, ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ ସେ କେବଳ ମାୟାର ଦାସ ହୋଇଥାନ୍ତି। ଯଦି ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଯଦି ଭଗବାନ ନେବେ ତ କେହି ଅଟକାଇ ପାରିବେ ନାହିଁ। ଯେବେ ମଣିଷ କାହାକୁ ଅସମ୍ମାନ ଓ ଅପମାନ କରୁଥାଏ ସେତେବେଳେ ସେ ଗୋଟିଏ ଜିନିଷ ଭୁଲିଯାଏ, ସେତେବେଳେ ସେ ଅନ୍ୟର ନୁହେଁ ନିଜର ସମ୍ମାନ ହରାଉଥାଏ। ତୁମେ କେବଳ ସେତେବେଳେ ଜ୍ଞାନ ପ୍ରାପ୍ତ କରିପାରିବ ଯେତେବେଳେ ତୁମର ମନ ଯାହା ବିଭିନ୍ନ ପ୍ରକାରର ଶବ୍ଦ ଶୁଣିବା ଦ୍ୱାରା ପ୍ରଭାବିତ ନ ହୁଏ। ଅହିଂସା ହେଉଛି ମଣିଷର ଚରମ ଗୁଣ ଏବଂ ଗୁଣର ସୁରକ୍ଷା ପାଇଁ ହିଂସା ହେଉଛି ସର୍ବୋଚ୍ଚ। ମୁଁ ସମସ୍ତଙ୍କ ଜୀବଜନ୍ତୁଙ୍କ ହୃଦୟରେ ଅଛି, ମୁଁ ହିଁ ସୃଷ୍ଟି, ରାଜ୍ୟ, ଜୀବମାନଙ୍କର ଲୀଳା। ପ୍ରୟାସ କଦାପି ବୃଥା ନୁହେଁ, ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ଏକ ଉନ୍ନତ ସ୍ତରରେ ପହଞ୍ଚାଇପାରେ। ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ଦୁର୍ବଳତା କେବଳ ପରିସ୍ଥିତି, ଆମ୍ ନୁହେଁ। ଯେଉଁ ସାଧୁମାନେ ଜାଣନ୍ତି ଯେ ମୁଁ ସମସ୍ତ ପ୍ରାଣୀର ଜନ୍ମର କାରଣ ଅଟେ ଏବଂ ମୋ ହେତୁ ସବୁକିଛି ଚାଲିଥାଏ, ସେମାନେ ମୋତେ ଭକ୍ତିରେ ଉପଭୋଗ କରୁଛନ୍ତି। କ୍ରୋଧ ଶବ୍ଦରେ ରହିବା ଉଚିତ, ମନରେ ନୁହେଁ। ପ୍ରେମ କେବଳ ଶବ୍ଦରେ ନୁହେଁ, ମନରେ ମଧ୍ୟ ରହିବା ଉଚିତ। ପରିଶ୍ରମ ବିନା କେହି ଭଲ ଫଳାଫଳ ପାଇପାରିବେ ନାହିଁ। ଯେତେବେଳେ ସମସ୍ତଙ୍କ ମଧ୍ୟରେ ଆତ୍ମା ସମାନ, ଜଣକୁ ଘୃଣା କରିବା ହେଉଛି ନିଜକୁ ଘୃଣା କରିବା। ଯେପରି ସୂର୍ଯ୍ୟ ସମସ୍ତ ଜଗତକୁ ଆଲୋକିତ କରନ୍ତି, ସେହିପରି କୃଷି ବିଜ୍ଞାନୀ ସମସ୍ତ ଶରୀରକୁ ଆଲୋକିତ କରନ୍ତି। ଅହିଂସା, ସମାନତା, ତୃପ୍ତି, ଅନୁତାପ, ଦାନ, ସଫଳତା ଇତ୍ୟାଦିର ବିଭିନ୍ନ ଭାବନା ଜୀବମାନଙ୍କରେ ମୋଦ୍ୱାରା ହିଁ ହୋଇଥାଏ। ତୁମର କାର୍ଯ୍ୟ କରିବାର ଅଧିକାର ଅଛି, କିନ୍ତୁ ଫଳାଫଳ ଉପରେ ନୁହେଁ। ମୃତ୍ୟୁ ଜନ୍ମ ସ୍ୱାଭାବିକ, କେହି ରକ୍ଷା ପାଇପାରିବେ ନାହିଁ। ଚତୁରମାନେ ସେମାନଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ। ଯଦି ଆମେ ଆମର ମନକୁ ନିୟନ୍ତ୍ରଣ କରିପାରୁନାହୁଁ, ଏହା ଆମର ମୁଖ୍ୟ ଶତ୍ରୁ ହୋଇଯାଏ। ଇଚ୍ଛାକୁ ଜୟ କର କିମ୍ବା ନିୟନ୍ତ୍ରଣ କର, ତାପରେ ତୁମେ ଶାନ୍ତିରେ ବଞ୍ଚିପାରିବ। ନଚେତ୍ ମଣିଷ ଯେପର୍ଯ୍ୟନ୍ତ ସେ ଇଚ୍ଛା ପଛରେ ଦୌଡ଼ିବ, ସେ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିପାରିବ ନାହିଁ। ଯଦି ତୁମେ ଦୋଷୀ ନୁହଁ, ଯିଏ ତୁମକୁ ଆଘାତ କରେ ଏବଂ ତୁମେ ପ୍ରତିଶୋଧ ନେବାକୁ ସକ୍ଷମ ନୁହଁ, ସମୟ ନିଶ୍ଚିତ ଦଣ୍ଡ ଦେବ। ଏ ଦୁନିଆରେ ସମସ୍ତଙ୍କର ରାସ୍ତା ଅଲଗା ଅଲଗା ହୋଇପାରେ, କିନ୍ତୁ ଠିକଣା ଗୋଟିଏ ଏବଂ ତାହା ହେଉଛି ମଶାଣି। ସବୁବେଳେ କିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ଅନ୍ଧକାର ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, ତେବେ ଯାଇ ଏ ସଂସାରରେ ଶାନ୍ତିରେ ବଞ୍ଚିପାରିବା। ଅନ୍ୟର ଭୁଲ ଦେଖି ତାତ୍ସଲ୍ୟ କରୁଥିବା ବ୍ୟକ୍ତି ଜଣକ ମନେ ରଖିବା ଉଚିତ, ଆସନ୍ତାକାଲି ସମୟ ତା ନିଜ ପାଇଁ ମଧ୍ୟ ଖରାପ ହୋଇପାରେ। ଗର୍ବ ଅହଙ୍କାରକୁ ଈଶ୍ୱର ସହି ନଥାନ୍ତି। ଜୀବନ ଆଉ ଆପଣାର କେହି ବି ଚିରସ୍ଥାୟୀ ନୁହନ୍ତି, ସମୟର ସହ ସମସ୍ତେ ଦିନେ ହଜିଯାଆନ୍ତି। କୁକର୍ମର ଫଳ ପାପର ପରିଣାମ ଭୋଗ କରିବାକୁ ହିଁ ହେବ। ଯୁଆଡ଼େ ବି ଯାଅ, ଦୁଷ୍କୃତିର ଫଳରୁ ନିଷ୍କୃତି ନାହିଁ।